ଏବେ ଚାରିଆଡ଼େ ହକି ୱାର୍ଲ୍ଡ କପ୍ ଫିଭର ଦେଖିବାକୁ ମିଳୁଛି ଏବଂ ଏହାର ଭିତରେ ହକି ୱାର୍ଲ୍ଡ କପ୍ ଟ୍ରଫି ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ମଧ୍ୟ ପ୍ରଦର୍ଶିତ କରାଯାଉଛି। ହକି ୱାର୍ଲ୍ଡ କପ୍ ଟ୍ରଫି ପୁରୀକୁ ଆସିଥିଲା, ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଭବ୍ୟ ସ୍ୱାଗତ କରାଯାଇଥିଲା। ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ପାଟ ମଧ୍ୟ ହକି ବିଶ୍ୱକପ୍ ଟ୍ରଫିକୁ ମଧ୍ୟ ପ୍ରଦାନ କରାଯାଇଥିଲା ଏବଂ ଏହାର ଭିତରେ ଏକ ନିଆରା ପ୍ରୟାସ କରିଛନ୍ତି ପୁରୀର ଶିଳ୍ପୀ ମହେଶ୍ୱର ମହାରଣା। ପାଖାପାଖି 16 ହକି ଷ୍ଟିକ୍ ନିର୍ମାଣ କରିବାକୁ ଯାଉଛନ୍ତି ଏବଂ ଫାଇବରରେ ହକି ଷ୍ଟିକ୍ ନିର୍ମାଣ କରୁଛନ୍ତି, ଯାହାର ଉଚ୍ଚତା 22 ଫୁଟ ଏବଂ ଏହାକୁ ସିଏ ଭୁବନେଶ୍ୱର ଏବଂ ରାଉରକେଲାରେ ମଧ୍ୟ ପ୍ରଦର୍ଶନ କରିପାରିବେ। ଇଏ ଦୃଶ୍ୟ ଦେଖୁଛନ୍ତି, ଆମେ ଅଛୁ ମୁକୁନ୍ଦ ମିଶ୍ର ନଗରରେ ଏବଂ ଏଠାରେ ଶିଳ୍ପୀ ରହିଛନ୍ତି ମହେଶ୍ୱର ମହାରଣା। ଏ ଯେଉଁ ଦେଖୁଛନ୍ତି ବିରାଟକାୟ ଉଚ୍ଚ ବିଶିଷ୍ଟ, ପାଖାପାଖି 2 ଉଚ୍ଚ ବିଶିଷ୍ଟ ଇଏ ହକି ଷ୍ଟିକ୍ ଫାଇବରରେ ନିର୍ମାଣ କରାଯାଇଛି ଏବଂ ଏହାର ଉଦ୍ଦେଶ୍ୟ ରହିଛି ବିଶ୍ୱ ହକି ୱାର୍ଲ୍ଡ କପ୍ ଯେଉଁ କରାଯିବ ଏହାକୁ ପ୍ରଦର୍ଶନ କରାଯିବ ଏବଂ ଏହି ଯେଉଁ ହକି କରାଯାଉଛି ଏହି ହକି ଷ୍ଟିକ୍ର ଉପରେ 16 ଦେଶର ଯେଉଁମାନେ ପାର୍ଟିସିପେଟ୍ କରିବେ, ଯେଉଁମାନେ ଭାଗ ନେବେ ହକି ୱାର୍ଲ୍ଡ କପ୍ରେ, ସେମାନଙ୍କର ଜାତୀୟ ପତାକାକୁ ମଧ୍ୟ ଏଠାରେ ସ୍ଥାନ ଦିଆଯିବ। ଇଏ ପୁରା ଦୃଶ୍ୟ ଦେଖୁଛନ୍ତି, ଏଠାରେ 2-4 ହକି ଷ୍ଟିକ୍ ବୃହତକାୟ ହକି ଷ୍ଟିକ୍ ମଧ୍ୟ ରହିଛି ଫାଇବରରେ କରାହେଉଛି। ଇଏ ପୁରା ଫାଇବରରେ ନିର୍ମାଣ କରାହେଉଛି 22 ଫୁଟ ଉଚ୍ଚତା ବିଶିଷ୍ଟ ହକି ଷ୍ଟିକ୍। ଆମେ ମହେଶ୍ୱର ମହାରଣାଙ୍କଠୁ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରୁଛୁ ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। ଇଏ ଗୋଟେ ନିଆରା ପ୍ରୟାସ, ଇଏ ମନକୁ କେମିତି ଆସିଲା ଆପଣଙ୍କର? ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ ସାର୍। ମୋତେ 25 ଆମର କମ୍ପାନୀ ଯେତେବେଳେ ଅର୍ଡ଼ର ଦେଲେ ଭୁବନେଶ୍ୱରରୁ, ମୋର ଗୋଟେ ମନର ଭାରି ଏକ୍ସାଇଟମେଣ୍ଟ ବଢ଼ିଗଲା, ଯେ କି ମୁଁ ଚାହିଁଲି ଯେ ମୁଁ ଏତେ ବଡ଼ ଗୋଟେ ସାରା ବିଶ୍ୱ ଦେଖିବ, ମୋ କଳାକୃତି କି ସାରା ବିଶ୍ୱ ଦେଖିବ। ହଁ, ହକି ଷ୍ଟିକ୍ 22 ଫୁଟ ହାଇଟ୍ର, ଏଇଟା ଗୋଟେ ଜୀବନର ପ୍ରଥମ ଟାଇମ୍ ଗୋଟେ ଭଲ କାମ ମୋତେ ମିଳିଲା। କେଉଁ କେଉଁଥିରେ ତିଆରି, ଯେଉଁ ଫାଇବରରେ କହୁଛନ୍ତି, କେମିତି ମାନେ କେଉଁ କେଉଁ ଇନ୍ଷ୍ଟ୍ରୁମେଣ୍ଟ ସବୁ ଲାଗିଛି, କେଉଁ କେଉଁ ଉପାଦାନ ସବୁ ଲାଗିଛି ଏଥିରେ? ଏଇଟା ସାର୍, ଆଜ୍ଞା, ଗୋଟେ ମାଟିର ଆମକୁ ପ୍ରଥମେ ଗୋଟେ ମଡ଼େଲ ତିଆରି କରିବାକୁ ପଡ଼େ ଡେମୋ ପାଇଁ। ସାଧାରଣତଃ ହକି ଷ୍ଟିକ୍ର ଲମ୍ବା ହେଉଛି 3 ଫୁଟ, ଆମକୁ ଏଇଟା 22 ଫୁଟର ହକି ଷ୍ଟିକ୍ ଆମକୁ ତିଆରି କରିବାକୁ ପଡ଼ିଲା। ଆମେ ହକି ଷ୍ଟିକ୍ ଗୋଟେ ଆଣିଲୁ, ନ୍ୟାଚୁରାଲ ଓରିଜିନାଲ ଦେଖିକିରି ତାକୁ ଗୋଟେ ମାପଚୁପ ନେଇକିରି 22 ଫୁଟ ହାଇଟ୍ର ତିଆରି କଲୁ। କେବେଠାରୁ ପାଖାପାଖି ଆପଣ ତିଆରି କରିବା ଆରମ୍ଭ କଲେଣି ଏବଂ କେବେ ଏହାକୁ ଆପଣ ଭୁବନେଶ୍ୱର ଏବଂ ରାଉରକେଲାକୁ ପଠାଇବେ? ଆମେ ଆସନ୍ତାକାଲି ଆମେ ସବୁ ପଠାଇଦେବୁ, ସେଠି ଡିସପ୍ଲେ ହେବ। ଆଚ୍ଛା, ସେଇଟା ଆମକୁ କମ୍ପାନୀ ସିକ୍ରେଟ୍ ରଖିଛି ଯେ କି କେବେ କେଉଁଠି ଡିସପ୍ଲେ ହେବ ସେଇଟା ଆମକୁ କହିନି, କିନ୍ତୁ ଭୁବନେଶ୍ୱର ପଳେଇବ। ଏଇଟା ଆମେ 25 କାମ ଆରମ୍ଭ କରିସାରିଲୁଣି। କ'ଣ ୟାଦରେ ଆପଣ ଯେମିତି ପୂର୍ବରୁ ଆମକୁ ସୂଚନା ଦେଉଥିଲେ, ଯେଉଁ 16 ଆପଣ କରିବେ, ଏଠି ତ ଆମେ ତଳେ ଦେଖୁଛୁ 6, ଉପରେ ଆଉ କେତୋଟି ରହିଛି? ଆଜ୍ଞା, ତିଆରି ଚାଲିଛି। ଆମକୁ ବହୁତ କମ୍ ସମୟରେ ଆମକୁ ଅର୍ଡ଼ର ଦେଲେ, ଆମକୁ 25 ଦେଲେ। ଆଚ୍ଛା, ଉପରେ ତିଆରି ଚାଲିଛି, ଆମେ ବର୍ତ୍ତମାନ 9-10 ତିଆରି କରିସାରିଲୁଣି, ଆଉ ବାକି ଆମେ ଆଜି ରାତି ଭିତରେ ଆମେ କମ୍ପ୍ଲିଟ୍ କାମ କରିସାରିଦେବୁ, ତାପରେ କଲର୍ ହେଇକିରି କାଲି ସକାଳୁ। ମହେଶ୍ୱର ବାବୁ, ଆମେ ଟିକେ ଆପଣଙ୍କ ସହିତ ଛାତ ଉପରକୁ ଯିବୁ, କାରଣ ଛାତ ଉପରେ ମଧ୍ୟ ଅନେକ ହକି ଷ୍ଟିକ୍ ମଧ୍ୟ ତିଆରି ଚାଲିଛି। ଟିକେ ଦୃଶ୍ୟ ମଧ୍ୟ ଭିଡ଼ିଓ ଜର୍ନାଲିଷ୍ଟ ସନାତନ ଦେଖାଉଛନ୍ତି ମହେଶ୍ୱର ମହାରଣାଙ୍କର ଘରେ ମଧ୍ୟ ଆମେ ଅଛୁ। ଇଏ ଯେଉଁ ଦେଖୁଛନ୍ତି 22 ଫୁଟ ଉଚ୍ଚତା ବିଶିଷ୍ଟ ଯେଉଁ 16 ହକି ଷ୍ଟିକ୍ ଯେଉଁ ତିଆରି କରିବେ, ଇଏ ନିହାତି ଗୋଟେ ଗିନିଜ୍ ୱାର୍ଲ୍ଡ ରେକର୍ଡ ପାଇଁ ମଧ୍ୟ ସ୍ଥାନ ପାଇପାରେ। ଇଏ ନିଶ୍ଚିତ ଭାବରେ ଗୋଟେ ନିଆରା ପ୍ରୟାସ କହିଲେ ଅତ୍ୟୁକ୍ତି ହେବନି ଏବଂ ନିଶ୍ଚିତ ଯେଉଁ ହକି ପ୍ରେମୀମାନେ ଏହାକୁ ଦେଖିବେ ସେମାନଙ୍କ ମନରେ ଆହୁରି ଉତ୍ସାହ ବଢ଼ିଯିବ, କାରଣ ଏବେ ଦେଶର ପ୍ରତ୍ୟେକଟି କୋଣ ଅନୁକୋଣରେ, ରାଜ୍ୟର ପ୍ରତ୍ୟେକଟି କୋଣ ଅନୁକୋଣରେ ହକିର ଫେଭର ବା ହକି ବିଶ୍ୱ ୱାର୍ଲ୍ଡ କପ୍କୁ ନେଇ ମଧ୍ୟ ଯେଉଁ ରହିଛି, ଯେଉଁ ଆରମ୍ଭ ହେବ ତାକୁ ନେଇକି ସବୁରି ମହଲ ଉତ୍ସାହ। ଇଏ ପୁରା ଦୃଶ୍ୟ ଦେଖୁଛନ୍ତି, ଏସବୁ କ'ଣ କ'ଣ ଲଗାଯାଉଛି ଟିକେ ପଚାରିବା। ଆଜ୍ଞା, ଏସବୁ କ'ଣ କ'ଣ ଉପାଦାନ ଲଗାଯାଉଛି ଟିକେ ଆଉଥରେ କୁହନ୍ତୁ। ଆଜ୍ଞା, ଇଏ ହେଉଛି ଆମର ଛାଞ୍ଚ, ୟା ଦେହରୁ ପ୍ରଡକ୍ସନ୍ ହେଉଛି ମାଲ, ଆ ଦେହରେ ଫାଇବର କାଷ୍ଟିଂ ହେଉଛି, ଫାଇବର କାଷ୍ଟିଂ ହେଇ ଆ ଭିତରେ ଷ୍ଟିଲ୍ ରଡ୍ ଦିଆହେଉଛି, ଷ୍ଟିଲ୍ ରଡ୍ ଦିଆ ହେଇକିରି ତାପରେ ଆ ଭିତରୁ ପ୍ରଡକ୍ସନ୍ କରିଦେବୁ। କେବେଠାରୁ ଆପଣ ଏଇ କାମ ଆରମ୍ଭ କରିଛନ୍ତି? ଆମେ 25 ଆମକୁ ଅର୍ଡର ମିଳିଲା ଏ କାମ, ଆମେ 25 ଏ କାମ ଷ୍ଟାର୍ଟ କଲୁ। କେତେ ଜଣ କାରିଗର ନିୟୋଜିତ ହେଇଛନ୍ତି? 15 କାରିଗର ନିୟୋଜିତ ହେଇଛନ୍ତି। କେମିତି ଏଇଟା ଆପଣଙ୍କ ହାତରୁ ସେମାନଙ୍କୁ ଟଙ୍କା ଦଉଛନ୍ତି? ନା, ସିଏ ତ ଟଙ୍କା ତ କମ୍ପାନୀ ଦେବ, କିଛି ତା ଦେହରେ କିଛି ନାହିଁ। ଆମେ ଭାରି ଏକ୍ସାଇଟମେଣ୍ଟ ଯେ କି କେମିତି ଆମର କାମଟା, ଯେ କି ସାରା ବିଶ୍ୱ ଦେଖୁଛି ଏ କାମ, ହକି ୱାର୍ଲ୍ଡ କପ୍ରେ ଲାଗିବ ଆମର କାମ। ଯେହେତୁ ଆମେ ମୁକୁନ୍ଦ ମିଶ୍ର ନଗରରୁ ଆମେ ତିଆରି କରୁଛୁ, ପୁରୀର ମୁକୁନ୍ଦ ମିଶ୍ର ନଗର, ହଁ, ଆମେ ଏଥିପାଇଁ ବହୁତ ଏକ୍ସାଇଟମେଣ୍ଟ, କେମିତି ଆଜି ରାତି ସାରା କାମ ଲାଗିକିରି ଆମେ କାଲିକି କମ୍ପ୍ଲିଟ୍ କରିଦେବୁ। ଇଏ ପ୍ରତିଟି ଦେଶର ଯେଉଁମାନେ ଭାଗ ନେଉଛନ୍ତି, ଫ୍ଲାଗ୍ ମଧ୍ୟ ରହିବ ହକିର ଷ୍ଟିକ୍ର ଉପରି ଭାଗରେ ବୋଧ ହୁଏ? ଆଜ୍ଞା ଆଜ୍ଞା, ପ୍ରତ୍ୟେକ ହକି ଷ୍ଟିକ୍
क्रॉस ही रहिबो ता परे सबु देशर फ्लैग लागिबो निश्चित पाखापाखि जेमिति आपण सूचना दे अनेक कारीगर मध्य लागिछन्ति ये आपण गोटे नियर प्रयास आम मध्य चेष्टा करिबा प्रतिक्रिया नबाकु केमिति देखुछन्ति आज्ञा ये बाबूंकर महेश्वर बाबूंकर ये नियारा प्रयास ये खुशीर कथा हॉकी वर्ल्ड कप चारिआड़े बर्तमान प्रचार प्रसार होउची हॉकी वर्ल्ड कप मध्ये आगुक आसुची भुवनेश्वर राउरकेला अनुष्ठित हेब खेल जे ये सब जो कलाकृति करुछन्ति पाखापाखि 22 फुट उच्चता विशिष्ट विश्वास तो करिहबनि जे आखिरे न देखिछ आमे आखिरे देखुचु विश्वास करुचु ये अति सुंदर प्रयास निश्चित सर महेश्वर बाबू जहाँ कहते पाखापाखि आज रात सुधा समस्त कम 16 हॉकी स्टिक फाइबर जो निर्मित कर 22 फुट उच्चता विशिष्ट पाखापाखि 2 उच्चता विशिष्ट हॉकी स्टिक जो निर्माण कराती सुधा संपूर्ण रूपे समाप्ति करेंगे संपूर्ण रूपे कम्प्लीट करेंगे और गुरुत्वपूर्ण कथा खुशी कथा जो देश मैंने हॉकी वर्ल्ड कप भाग नौकर नेशनल फ्लैग अर्थात जातीय पताका को सी स्थान देवे ए निश्चित भाव में महेश्वर बाबू ये प्रयास को निहाती भाव में सबुरी महल स्वागत कराई महेश्वर बाबू शेष प्रतिक्रिया ना आज्ञा हॉकी वर्ल्ड कप आसुची आगु को भारत कौन शुभेच्छा बार्ता देवे कौन कह तो बहुत खुशी बहुत एक्साइटमेंट जहा हू आम ओडिशा गवर्नमेंट जहा हू ये कर हॉकी पाई कि आम भी किसी तक उपकृत आम जेहेतु आम सारा विश्व देख विश्वकप हॉकी स्टिक आम कलाकृति लगे आम बहुत खुशी बहुत खुशी बहुत खुशी या देर आई कहार नहीं भारत भारत निश्चित जितब निश्चित ये प्रतिक्रिया महेश्वर बाबूंकर शुणुते सी निजे बहुत खुशी कारण ये नियारा कलाकृति ये नियारा प्रयास बहुत हुए राज्यर क्यों जगार होना महेश्वर बाबू ही करुँच 22 फुट उच्चता विशिष्ट 16 हॉकी स्टिक और महेश्वर बाबू जो प्रतिक्रिया रखुते भारत हॉकी वर्ल्ड कप रे निश्चित भाव में विजेता हम यह केवल महेश्वर बाबूंकर इच्छा नुह यह महाप्रभु निकट में समग्र राज्यवासी प्रार्थना समग्र देशवासी प्रार्थना हॉकी वर्ल्ड कप भारत किभली भाव बाजिमात कर तेज आम मोटामोटी भाव में कहींपर महेश्वर बाबूंकर प्रयास को सबुरी महल स्वागत कराई पूरी मुकुंद मिश्र नगर भिडियो जर्नलिस्ट सनातन आलोक आशुतोष अर्गस न्यूज़।